ଅଟ ଯାଉଛେ ଗରି ଘୋଷ ଘର ଗାଡି ए बस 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 का को बस बस को नहीं सर आप झाड़ा जी मुख नहीं तो नहीं सर ओते जीव पिला समाज रे गुटे गीत बोले नाच करू छी हां आ कोन तो टेडो बुढ़ा चण भलिया होछु आज्ञा बस ना आज्ञा आ घुरि बस नहीं तो एतरा बसले भलो हो बेसी नाटक लगो छी ए हे धन से कटो कटो जाऊ छे गरी गो तो गो दाई मनुष्य को मनुष्य बोले चिन्हुनी कजली कजली याकिने तर कजल और घर कजली कजली याकिने तर कजल और घर कहुते रसिया पिला गो मते प्रेम करो कहुते रसिया पिला गो मते प्रेम करो कजली कजली याकिने तर कजल और घर तेरे नाम है क्या? बुआर तेरे नाम। है तेरे नाम। है ना बस चुप रह बस। देखो तेरे आगे। है। बस चुप रह। मचालो आप बचा। कजली कजली याकी ने तेरे कजलोर करो। तेरा पिया पिला दो मस्त प्रेम करो। ओह तेरा पिया पिला दो मस्त प्रेम करो। ଅଶୁଧ କରିଦେଲା ସେ ତ ମୋ ଦଶ ହଜାର ଟଙ୍କା ନେଇକି ପଳେଇଛି ଦେଇଦେଲି ପଇସା ପଇସା ଦେଇଦେଇଛି ଆଲୋ ମା ଏମିତିଆ ଲୋକ ବୋଲି ମୁଁ ହେଲେ ଜାଣିଥିଲି ନା ତୁ ଜାଣିଥିଲୁ ଆମ ଗାଁରେ ଆମ ଏ ଶୁକ୍ନା ମଟା ରହୁଛି ଅଙ୍ଗନବାଡ଼ି କ୍ୱାର୍ଟରରେ ତିନି ମାସ ହେଲା ଏବେ କୁଆଡ଼େ ପଳେଇଗଲା ସେ ଯଦି ମୋ ଦଶ ହଜାର ଟଙ୍କା ନେଇକି ପଳେଇଛି ତାହେଲେ ମୋ କଟା ପାଇଁ ମୁରିବାଲ ଥାନା ଯାଇକି ଏଫଆଇଆର ଦେଲି ଥାନାରେ ଥାନାରେ ଏଫଆଇଆର ଦେବୁ ହଉ ମା ତାହେଲେ ଗୋଟେ କାମ କର କ'ଣ ହେଲା ମୁଁ ଡାକୁଛି ଏଫଆଇଆର ଦେବୁ ହଁ ତାହେଲେ ଠିକ୍ ଅଛି ତୁ ଏଇଠି ଥା ଆମ ମ୍ୟାଡ଼ାମ୍କୁ ଡାକୁଛି ଯା ଥାନାକୁ ଯା ଥାନାକୁ ପଳା ତାପରେ ଏଫଆଇଆର ଦେବୁ ସାର୍ ନମସ୍କାର ନମସ୍କାର ଆଲୋ ମା ଏତେ ରାତିରେ ଥାନାକୁ କୁଆଡ଼େ ଆସିଲୁ ସାର୍ ମୁଁ ଗୋଟେ ଶୁକ୍ନା ପଦର ଗାଁରେ ଗୋଟେ ପୁଅକୁ ବାହାଇଥିଲି ଆଚ୍ଛା ଆଚ୍ଛା ଏତେ ଲାଇନ୍ମ୍ୟାନ୍ କାମ କରିଥିଲା ହଁ
ସେ ମୋ ସହିତ ରାଷ୍ଟ୍ର ଗୀତ କଲା ଆଉ ଟଙ୍କା ନେଇକି 10,000 ନେଇକି କୁଆଡ଼େ ପଳେଇଛି। କୁଆଡ଼େ ପଳେଇଗଲା? ହଁ କୁଆଡ଼େ ପଳେଇଲା। ଓହୋ, ତାହେଲେ ଥାନାରେ ଏଫଆଇଆର ଦେବାକୁ ଆସିଛି। ହଁ ହଉ ଠିକ୍ ଅଛି ମା, ଆମର ମ୍ୟାଡ଼ାମଙ୍କୁ ଡାକୁଛି। କିଏ ମ୍ୟାଡ଼ାମ ଅଛ? ହଁ ହଁ ଅଛି ସାର୍, ଟିକେ ଆସ ତ। ହଉ, ତମ ମ୍ୟାଡ଼ାମ ବି ଉଠି ନେଇ ପାରବାର ନାଇଁ। କ'ଣ ହଉଛି ଦେଖ, ଏ ଝିଅ ଗୋଟିଏ ଆମର ସୁକ୍ନାପଦାର ଅଙ୍ଗନବାଡ଼ି କ୍ୱାର୍ଟରରେ ରହୁଥିବା ଗୋଟେ ଲାଇନମ୍ୟାନ, ଆଚ୍ଛା ଆଚ୍ଛା, ତାକୁ ବାହା ହେଲା 10,000 ଯୌତୁକ ବାବଦରେ ଦେଲା, ସେ ବାହା ହେଲା, ଟଙ୍କା ଧରିକି କୁଆଡ଼େ ଛୁ ଚମ୍ପଟ ସେ ଲୋକଟା। ଆଉ ତାପରେ ଥାନାରେ ଏଫଆଇଆର ଦେବ। ଆଚ୍ଛା ଆଚ୍ଛା, ସେ ପୁଅର ନାଁ କ'ଣ? କି ପୁଅର ନାଁ କ'ଣ କହିବି? ପୁଅର ନାଁ ହେଉଛି ଲାଇନମ୍ୟାନ। ଲାଇନମ୍ୟାନ କେଉଁଠି ରହୁଛି? ସୁକ୍ନାପଦ ଅଙ୍ଗନବାଡ଼ି କ୍ୱାର୍ଟରରେ ରହୁଛି। ସେ ରହୁଛି, ତା ଗୋଟେ ଅସଲ ଖାଇବା ହାତଟିଏ ନାହିଁ, ତାର ଖାଇବା ହାତଟିଏ ନାହିଁ। ନାହିଁ ତେରେ ନାମ ବାଳ ଧରିଛି।